ଆଜି କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଜଗତସିଂହପୁର ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକା ଆହତ ହୋଇଛି। ଗୋପନୀୟ ସୂତ୍ରରୁ ସୂଚନା ପାଇ ଖଣ୍ଡରପୁର ଆଇଏସିଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ସକାଳ ପ୍ରାୟ 6:30 ସମୟରେ ପରମହଂସ ଆତଙ୍ଗା ନବନ୍ଦ ରୋଡ୍ରେ 42 ମୌଜା କନ୍ଦରପୁର ବ୍ରିଜ୍ ଅନ୍ତର୍ଗତ କାଠଯୋଡ଼ି ବ୍ରିଜ୍ ନିକଟରେ କ୍ରାଇମବ୍ରାଞ୍ଚ ଜଗତସିଂହପୁର ଅଭିମୁଖେ ଯାଉଥିବା ବେଳେ ଏକ ମୋଟର ସାଇକେଲରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ରାକା ଚଢ଼ାଉକାରୀ ଦଳ ଉପରେ ଗୁଳି ଚଳାଇଥିଲା। ଆତ୍ମସମର୍ପଣ କରିବାକୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେ ଗୁଳି ବାରମ୍ବାର ଚଳାଉଥିଲା। ଏହାର ପ୍ରତିଶୋଧ ନେଇ ପୋଲିସ 2 ରାଉଣ୍ଡ ଗୁଳି ଚଳାଇଥିଲା। ଗୁଳି ବିନିମୟ ସମୟରେ ବଦଳରେ କନ୍ଦରପୁର ଆଇଆଇସି ଏବଂ ଏସ୍ଆଇ ଆହତ ହୋଇଛନ୍ତି। ଗୋଟିଏ ଦେଶୀ 7 mm ପିସ୍ତଲ ଏବଂ 3 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ ମୋଟରସାଇକେଲ ସହିତ ପୋଲିସ ରାକାକୁ ଧରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଧାରା 394ରେ ତାକୁ ଗିରଫ କରାଯାଇଛି। ରାକା ଏକାଧିକ ଜଘନ୍ୟ ଅପରାଧରେ ଜଡ଼ିତ ହୋଇଥିଲା। ତାହା ବିରୋଧରେ ପୂର୍ବରୁ 10ଟି ମାମଲା ରୁଜୁ ହୋଇଥିଲା। ତେବେ ଅଧିକ ଅନୁସନ୍ଧାନ ଚାଲିଛି ବୋଲି କଟକ ଡିସିପି କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।